पुराण रे
सेवा हम कमी कौन है
गाँ भाई कर से बाहुनी ए मो माइकिना को छाड़ी जाई थी परा सांते काकू मो माइकिना को तो माइकिना हाँ अरे तो माइकिना गाँ रे रहुची को गाँ रे रहुनी नहीं पा अ कुआड़े से जाऊँ जी कुआड़े जाऊँ जी तो जाने नो नहीं सांते सुनी बुता हाले हाँ हाँ अपन ने कौन तो कुआड़े जाऊँ जी अरे सुन लिया तो कपाल रही होती कौन है लम्बो कपाल रही होनी कोई ना कोई पढ़े होना कौन होगा लोग धर्जी अच्छी हाँ ताले सुन आगे अरे कपाल टा तो रो फटा रे सोना कपाल टा तो रो मोस्त्री पुनी सिनेमा जाऊं जी दोस्त्री सिनेमा जाऊं जी गांव भाई वालों को पत्थर टट्टा नगर पुनी धर्म भाई संगर जाऊं जी कौन हो हाँ धर्म भाई संगर टट्टा नगर बोली जाऊं जी छत्ता हाँ पत्थर भी हाँ हम आउंगा मोस्त्री जाऊं जी सिनेमा देखी चुना कौन हाँ ये पुडुआ बोली अच्छा भाई मोस्त्री जाऊं जी साथे हाँ ऐसा मस्ते हाँ कली सब आउट हले अरे स्त्री तोरा विती सिनेमा जाऊँची पड़ी अच्छी लुगा पटा रे सोना कपालोटा तोरा धर्म भाई अभी समझते दाऊद सुन सुनो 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 आगे आगे किए दिए सुना किए दिए हीरा किए दिए लुगा पटारे सोना कपाल टा तोरो चली ये इतने कार्यों को हम करूं चीज़ें साली भाई की ना अरे भीतरी भीतरी कितने कार्यों को हम करूं चीना टिकिया हाँ मुंह तो गाली से आड़े कुल्लू करता हाँ अब मुंह कहाँ की जानी विषय में तेरे काम करूं ची अरे सोना शांत है तो स्त्री तो से आड़े कॉली करता है चक्की कला अब यह मुंह कौन थी चक्की अरे मुड़े हो लालिया लग चुकी अरे जानी पर नहीं सोना आ गया ताहले तू कॉली करता है चक्की कर ची अरे तू तो सारे कॉलेज उधर चक्री कर लूँ। तो स्त्री टट्टा नगर बुली ना। हाँ। अम्म का भाई मैंने को सब हैला नहीं। ना। सेमान कोड़ी मीटिंग का सिद्ध कहाँ रही बाहर कोड़ दे बे। बाहर कोड़ दे बे। अउ। सत्ता। हाँ। ओह। जे मुंह असली आलू कू। हाँ। साथे मैंने बोलते लुग्गा बड़ा दे ही सुन्दी किची। दे छोटी। हाँ। अब बाहर कर देबे कौन साथे। हाँ। मुंह जाऊँ जी के सफा सफी कर दूँ जी। सफा सफी करी बू। अग्ञान। ताहले करे आहो We'll be right back.
ଫାଷ୍ଟ ଅଫିସ ସବୁ କରିଦେଲି କରିଦେଲୁ ହଁ ମୁଁ ଏଇଠି ଟିକେ ବସୁଛି ରେଷ୍ଟ ନେଉଛି କାଳେ ସେ ଏପଟେ ଆସିବ ତାର ମୋର କଥାବାର୍ତ୍ତା ଅଛି ସେ ଶାଳୀ ମାଇକିନାର ଚୋପାଟା ନ ଛଡ଼େଇ ଦେବି ମୋ ନାଁ ସନ୍ନା ସେଠି ନୁହଁ ହଉ ତାହେଲେ ଆଜ୍ଞା ବସୁଛି ଟିକେ ସକାଳେ ଚିରା ଲୁଗା ପିନ୍ଧିଥିଲେ ସନ୍ଧ୍ୟାରେ ଝିକିମିକିଆ ଶାଢୀ କାନ୍ଧରେ ଭେନିଟି ହାତରେ ଚୁଡି ବେକରେ ଗହଣା ନାନୀ ତୋ ରଙ୍ଗ ଢଙ୍ଗ ପୁରା ଚିନି ନାନୀଙ୍କ ହାଟକୁ ନାଇଁ ବାଡ଼ିକ ତୋ ଘରକୁ ଯା ଦେଖିବୁ କୋଉ ଗଳି ଯାଇକି କୋଉ କନ୍ଥରେ ପଡିଥିବ ଗୀତର ଗାଇ ଶୁଣା କାଳେ ଖୋଲି ଦବ
ନାହିଁ ମନେ ଆପଣ କହିଲେ ଡାକିବାକୁ ଡାକିଲି ଏତେ ହାଲିହାକି ଗୀତ ଗାଇଲି କାହିଁ ତ କିଏ କବାଟ ଖୋଲିଲେନି ଖୋଲିଲେନି ନାଇଁ ସାନ୍ତେ ଭାଙ୍ଗି ଦେ ମୁଁ ଯଦି ଘର କବାଟ ଭାଙ୍ଗି ଦେବି ମୁଁ ରହିବି କେମିତି ଶୁଣ କବାଟ ଆମେ ଦେଲେ ଲୁଣି ଖାଇ ଖତରା ହେଇଗଲାଣି ଧରମ ଭାଇ ମାନେ ଚୋର ପରିବା ପଶି ଆସୁଛନ୍ତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ ମୋ ଘର ଭିତରେ କିଏ ଅଛି କବାଟ ଖୋଲ ସାତେ ମ ହମ କଣ କଣ ଗୋଟେ କି ଗୋଟେ ଧକ୍କା ଦେଇକି ପଳେଇ ଆଇଲା ନା କଣ କେମିତି କିଛି ଜାଣିପାରିନି କି ଷଣ୍ଢ ବସିଗଲା ଗାଈ ବସିଗଲା ମୁଁ କିଛି ଜାଣିପାରୁନି ଆରେ ଦେଖ ଗାଈକି ଷଣ୍ଢ ଟିକେ ଭଲ ନାହିଁ ଦେଖିବି ହଁ ହଉ ତାହେଲେ ଦେଖୁଛି ଦେଖ ଇଏ ଗାଈ ନୁହଁ କି ଷଣ୍ଢ ନୁହଁ ଆଉ କିଏ ଇଏ କଣ ଗୁଣବାଡ଼ି ଦିଦିଙ୍କ ଭଳିଆ ଦେଖାଯାଉ ତୋ ଘରକୁ ଗୁଣବାଡ଼ି ଦିଦି କାହିଁକି ଆସିବେ କାଳେ ଭୁଲରେ ଆସିଥେ ଭାରି ଭୁଲରେ ହଁ ଦିଦିଙ୍କି ପଚାରେ ଦେଖିବା ପଚାରିବି ହଁ ଆଚ୍ଛା ଦିଦି ଦିଦି ମ ମୋ ଘର ଭିତରେ ତମେ କୁଆଡ଼େ ବସିଥିଲ କଣ ଅଣ୍ଡା ଛତୁଆ ତ ମୋର କେହି ପାଉନାହାନ୍ତି ତମେ କୁଆଡ଼ୁ ଆସିଲ ଏଠି ସାତେ ସେ କିଛି କହୁନାହାନ୍ତି କହୁନାହାନ୍ତି ନା ନା କିଛି କହୁନାହାନ୍ତି କହୁନାହାନ୍ତି ନା ଆରେ ଟିକେ ଭଲରେ ଦେଖୁନୁ ଭଲରେ ଦେଖିବି ହଁ ସିଏ ହାତେ ଓଢ଼ଣା ପକେଇକି ବୋଲି ମୁଁ କିଛି ଦେଖିପାରୁନି ହାତେ ଓଢ଼ଣା ପକେଇଛି ହଁ ଆରେ ନା ଗାଁ ଠିକଣା ନହେଲେ ପଚାରେ ପଚାରିବା ହଁ ତା ଗାଁକୁ ଗାଁ ପଚାରିବା ପଚାରେ ହେଇଟି ତମ ଗାଁକୁ ଗାଁ କହିଲ ଜଣା ନାହିଁ କି ଶୁଣା ନାହିଁ ଏ ପାଡ଼ିଆ କମ ଗାଁ ନା ପଚାରିଲାଣି ହେ ବପା ଏଇଟି ତମର କୋଉ ଗାଁ ସାତେ ହଁ ସାତେ ମ ହଁ ମ ଘରେ ନ ପଶୁ ଚାହା ଭାଜିଲାଣି ପଚାରି ଆଣିଲି ମୋ ଗାଁ କୋଉ ଗାଁ ଆରେ କହିଦେ ଗାଁ ନାଁଟା କହିବି ହଁ ସାତେ ମ ହଁ ମ ମୁଁ କୋଲକାତା ଯାଇଥିଲି ହଁ ଆଉ ଗାଁ ନାଁଟା ମୋର ବି ମନେ ପଡ଼ୁନି ଆଚ୍ଛା ଭାଇନା ମୋର ତ ମନେ ପଡ଼ୁନି ଗାଁ ନାଁଟା ମନେ ପଡ଼ୁନି ନାଇଁ ସାତେ ଆରେ ଡିହ ଗାଁ ଓହୋ ମନେ ପଡ଼ିଲା ମନେ ପଡ଼ିଲା ଡିହ ଗାଁ ହଁ ଏଇଠି ମୋ ଗାଁ ହଉଛି ଡିହ ଗାଁ ଏଇଟା ମୋ ଶ୍ୱଶୁର ଘର ଗାଁ ଏଇଠି ତମ ନାଁ କଣ ସାତେ ହଁ ଗାଁ ନା ପଚାରିଲା ପୁଣି ମୋ ନାଁ ପଚାରିଲାଣି ଆରେ ଡରୁଛୁ କାହିଁକି ନାଁଟା କହିଦେ କହିଦେବି ହଁ ହଁ ହଉ ହେଇଟି ମୋ ନାଁ କଣ ଜାଣିଛ ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସୋନା ସେଠୀ ଯାଇ ଟିକେ ଦେଖିଲ ମା ଦେଖା ହେଲା ଦେଖା ହେଲା ଯେବେ ତୋର ମୋର ମାରିଦେଲା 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 ରେ ଏଇଠି ତମେ ଏମିତି ଥାନ୍ତି ଏଇଠି ତମ ବିସ୍କୁଟ ଖାଲି ମାଇକିନା ମତେ ଦୁଟିକି ବିସ୍କୁଟ ଦେଖଉଛି ଏବେ କ'ଣ ଦୋକାନ ଖୋଲିଛି ଦୋକାନ ମୁଁ ଖୋଲିଛି ତୁ ଭାବୁଛୁ ନୁହଁ କି ଆଇ
ଦୁଷ୍ଟ ସରସାପ ନା ବୁଢା ଧଣ୍ଡ କାମୁଡ଼ିଥିଲା କହିବି ହଁ ବୁଢା ଧଣ୍ଡ କାମୁଡ଼ିଥିବ ସାତେ ଇଏ କ'ଣ କହୁଛି ତା ବୋଉକୁ କାଣ୍ଡ ସର ସାପ କାମୁଡ଼ିଥିଲା ଆରେ ସେଟା କାଣ୍ଡ ସର ନୁହଁ ରେ ଆଜ୍ଞା ସେଟା କ୍ୟାନ୍ସର ଓହୋ ଆଜ୍ଞା ମୁଁ ତ ମୂର୍ଖ ଲୋକ ମୁଁ କାହିଁକି ଏତେ କଥା ଜାଣିବି କହିଲ ମୁଁ ଆଉ ଜାଣିପାରିଲିନି ସତ କହୁଛୁ ସତ ତୁ ଯାଇଥିଲୁ ତୁ ବେପାରକୁ ସତ କହୁଛୁ ସତ କହୁଛୁ ସତ କହୁଛୁ ସାଆନ୍ତେ ଏ ଶାଳୀ ମାଇକିନା କିଛି ଜାଣିପାରୁନି ଜାଗା ଅଜାଗା ଶେଷକୁ ମୋ ଜଳ ଭଣ୍ଡାର ହେନୁ ଫାଟି ଯାଇଥାନ୍ତା ଖାଲି ତ କନା କନା ଆଉ କମ କନ କନ ସତ କହବେ କୁହାଯାଇଥିଲୁ ସତ କହ ବୋପାରୁ ଯାଇଥିଲୁ ନା ଶୁଣଲ ତୋ ଚାରି ନାରୀ କି ପାଗଳୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ମୋତେ ପଦେ ନ ପଚାରି ରଜ କିଲୋ